ବ୍ରହ୍ମପୁର ରେ ଗ୍ରାହକଙ୍କୁ ଛାନିଆ କରିଛି ପରିବା ଏବଂ ପିଆଜ ଦର ତେବେ ବାହାର ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣର ଆମଦାନୀ ହେଉନଥିବା ସହିତ ଜିଲ୍ଲାରେ ପରିବା ଚାଷ ବାଧାପ୍ରାପ୍ତ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ଏଭଳି ଦର ବୃଦ୍ଧି ଗ୍ରାହକମାନଙ୍କ ନିକଟରେ ଅସନ୍ତୋଷର ଦାନା ବାନ୍ଧିଛି କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର ଯାହା ଏବେ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପକାଇଛି ବ୍ରହ୍ମପୁରର ବିଭିନ୍ନ ପରିବା ବଜାରରେ ସମସ୍ତ ପରିବା ଦର 60-70 ଟଙ୍କା ଉପରେ ତେଣୁ ଘରେ କଣ ରୋଷେଇ ହେବ ସେଥିପାଇଁ ଚିନ୍ତାରେ ସାଧାରଣ ଲୋକେ ଜିଲ୍ଲାରେ ପରିବା ଚାଷ ବାଧାପ୍ରାପ୍ତ ଯୋଗୁଁ ଦର ବୃଦ୍ଧି ହୋଇଥିବା ବ୍ୟବସାୟୀ କହିଛନ୍ତି ଏ ମାସରେ ତ ନେବାକୁ ବାଧ୍ୟ ଆମିଷ ଫାମିଷ କିଆ ହୁଏନି ଯାହା ହେଲେ ବି ବେଶୀ ନ ନେଲେ କମ୍ କମ୍ ନେଇକି ଯିବାକୁ ପଡ଼ୁଛି 100-200 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା ଏବେ 300-400 ହେଲେ ବି ବ୍ୟାଗ୍ଟା ଫୁଲ୍ ହେଇପାରୁନି ବ୍ୟବସାୟ ପୁରା ମାନ୍ଦା ବହୁତ ରେଟ୍ ବଢ଼ିଯାଇଛି କାରଣ ଏଠୁ ଲୋକାଲରେ ଆଦାୟ କିଛି ହେଉନି ଯାହା ଆସୁଛି ସବୁ ବାହାରୁ ଆସୁଛି ତାପରେ ଏଠାରୁ ଆସୁଥିଲା ବର୍ଷା ପାଗ ଯୋଗୁଁ ସବୁ ଚାଷୀମାନେ ବହୁତ ହତାଶୀ ହେଇଯାଇଛନ୍ତି ଯେଉଁମାନେ 5 କିଲୋ 2 କିଲୋ ନେଉଥିଲେ ସେମାନେ ସବୁ ପାଇ 2.5 କିଲୋ ନେଉଛନ୍ତି ପରିବା ଦର ତ ବୃଦ୍ଧି ପାଉଛି ପିଆଜ ଦର ବଢ଼ିବା ଗ୍ରାହକଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି ନାସିକ ବେଙ୍ଗାଳୁରୁ ପିଆଜ ଆମଦାନୀ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ବ୍ୟବସାୟ ସଂଘର କର୍ମକର୍ତ୍ତା ସେପଟେ ଉପଜିଲ୍ଲାପାଳ କହିଛନ୍ତି ଏଭଳି ସ୍ଥିତିରେ ମୁନାଫାଖୋର ବ୍ୟବସାୟୀ ଯେପରି ଫାଇଦା ନ ନିଅନ୍ତି ସେଥିପ୍ରତି ଦୃଷ୍ଟି ଦିଆଯିବ ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି ଯେଉଁଟାକି ଏ ସମୟରେ ଆପଣଙ୍କର ବେଙ୍ଗାଲୁରୁ ଆସିବା କଥା ତାର ପିଆଜ ଗୋଟେ ମାସ ଖଣ୍ଡ ବ୍ୟାଗ୍ରେ ଅଛି ଯେଉଁଟାକି ଏତେଳୁ 1 ମାସ ପୂର୍ବରୁ ପଳାଇ ଆସିବା କଥା ବର୍ତ୍ତମାନ ଆସିନି ତାକୁ ପ୍ରାୟ ଆମେ ଆଶା କରୁଛୁ ଆହୁରି 1 ମାସ ପର୍ଯ୍ୟନ୍ତ ପରେ ହିଁ ଆସିବ ବେଙ୍ଗାଲୁରୁ ପିଆଜ ସେତେଦିନ ପର୍ଯ୍ୟନ୍ତ ଅସ୍ଥିରତା ଭିତରେ ପିଆଜ ଦର ରହିବ ନାସିକ ଆମର ଆଉ ଆମର ଯେଉଁ ମହାରାଷ୍ଟ୍ରରେ ଯାହା ମାନେ ହୋର୍ଡିଂ ହେଇଥିଲା ରିସେଣ୍ଟଲି ସିବିଆଇ ରେଡ୍ କରିଥିଲା ତ ଆମେ ଏକ୍ସପେକ୍ଟ କରୁଛୁ ଯେ ରିପେଲ୍ ଡାଉନ୍ ଏଫେକ୍ଟଟା କିଛି ଦିନରେ ଆସିବ ଆଉ ଆନ୍ଧ୍ରାରୁ ବି ଯେଉଁ କର୍ଣ୍ଣଲରୁ ୱିଣ୍ଟର ଷ୍ଟକ୍ଟା ଆସେ ସେଥିରେ ଟିକେ ଡିଲେ ହେଇଛି ବଟ୍ ଆମେ ଏନ୍ସିଓର କରୁଛୁ ଯେ ମାନେ ଆମର ହୋଲ୍ସେଲର ମାନେ ବେଶୀ ପ୍ରାଇସ୍ ମାର୍ଜିନ୍ ନ ରଖିକି କମ୍ ମାନେ କମ୍ ସେ କମ୍ ମାର୍ଜିନ୍ ରଖି ଦିଅନ୍ତୁ ଆମେ ରିକ୍ୱେଷ୍ଟ ବି କରିଛୁ ତେବେ ପରିବା ଓ ପିଆଜ ଦର ନିୟନ୍ତ୍ରଣକୁ କେବେ ଆସିବ ତାକୁ ଗ୍ରାହକ ଚାହିଁ ବସିଥିବା ବେଳେ ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେବାକୁ ପଛାଉ ନାହାନ୍ତି ବ୍ରହ୍ମପୁରରୁ କୈଳାସ ବେହେରା ଇଟିଭି ନ୍ୟୁଜ୍